ବାହ୍ୟ ରୂପ ବିଭ୍ରାନ୍ତିକର। ଶ୍ରୀରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଗୋଟିଏ ହ୍ରଦ କୂଳରେ ବିଚରଣ କରୁଥିଲେ। ସେମାନେ ଦେଖିଲେ, ହ୍ରଦର ଜଳ ମଧ୍ୟରେ ବଗଟିଏ ଶାନ୍ତ ଓ ନିଶ୍ଚଳ ମନରେ ଗୋଟିଏ ଗୋଡ଼ରେ ଯୋଗୀଟିଏ ଭଳି ଛିଡ଼ା ହୋଇଛି। ବଗଟିର ଭଦ୍ର ଓ ଶାନ୍ତ ଆଚରଣରେ ଆକୃଷ୍ଟ ହୋଇ ଭଗବାନ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, "ପଶ୍ୟ ପଶ୍ୟରେ ଲକ୍ଷ୍ମଣ, ବକ ବଡ଼ ଧାର୍ମିକ।" ଅର୍ଥାତ୍ ଲକ୍ଷ୍ମଣ, ଦେଖ, ବଗଟି ଖୁବ୍ ଶାନ୍ତ ଓ ସରଳ ଭାବନାରେ ଜଳ ମଧ୍ୟରେ କିଭଳି ଛିଡ଼ା ହୋଇଛି, କିନ୍ତୁ ଜଳର ଅନ୍ୟ ପ୍ରାଣୀମାନଙ୍କୁ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ କରିବାକୁ ଚାହୁଁନାହିଁ। ଶ୍ରୀରାମଙ୍କ କନିଷ୍ଠ ଭ୍ରାତା ଲକ୍ଷ୍ମଣ ସତର୍କ କରି କହିଲେ, "ଭାଇ, ଆପଣ କ'ଣ ଜାଣନ୍ତିନି କି ଜଣକୁ ଚିହ୍ନିବାକୁ ହେଲେ ତାର ବାହ୍ୟ ଆଚରଣ ଯଥେଷ୍ଟ ନୁହଁ? ଅର୍ଥାତ୍ ଜଣକୁ ପରଖିବାକୁ ହେଲେ ତାର ବନ୍ଧୁ ସମ୍ପର୍କୀୟ ଅତି ନିକଟତର ସମ୍ବନ୍ଧ ଠାରୁ ତା ବିଷୟରେ ସମସ୍ତ ଆଚରଣ ଉଚ୍ଚାରଣ ଜାଣିବା, ଅନୁଶୀଳନ କରିବା ନିତାନ୍ତ କାମ୍ୟ। ବଗଟି ସ୍ଥିର ଏବଂ ଧୀର ଜଣାଯାଇପାରେ, କିନ୍ତୁ ତାର ସ୍ଥିର ଉପସ୍ଥିତିର କାରଣ ଜଳରେ ବିଚରଣ କରୁଥିବା ମାଛ ଓ କଙ୍କଡ଼ାର ମୃତ୍ୟୁ।" ବାହ୍ୟ ରୂପ ବିଭ୍ରାନ୍ତିକର କହିବାର ତାତ୍ପର୍ଯ୍ୟ, ଜଣେ ଉତ୍ତମ ବ୍ୟବହାର କରୁଥାଇପାରନ୍ତି, ଉତ୍ତମ କଥା କହୁଥାଇପାରନ୍ତି, ଉତ୍ତମ ବସ୍ତ୍ର ପରିଧାନ କରୁଥାଇପାରନ୍ତି, କିନ୍ତୁ ଏସବୁକୁ ବିଚାରକୁ ନିଆଯିବା ଅନୁଚିତ। ଜଣେ କହିବା ଏବଂ ପାଳନ କରିବା ମଧ୍ୟରେ ପାର୍ଥକ୍ୟ ଜାଣିବାକୁ ହେଲେ ତାଙ୍କ ସହ ଅତି ନିକଟରେ ତାଙ୍କ ଆଚରଣ ଉଚ୍ଚାରଣ ଏବଂ ତାଙ୍କ ବ୍ୟବହାର ଓ ଚରିତ୍ରକୁ ପରଖିବା ଆବଶ୍ୟକ। ତାଙ୍କର ଆଚରଣ ଉଚ୍ଚାରଣ ଏବଂ ଚରିତ୍ରର କାର୍ଯ୍ୟକଳାପ ବିଷୟରେ ଅତି ନିକଟରୁ ଅନୁଧ୍ୟାନ ଅନୁଶୀଳନ କରି ଜୀବନ ବଞ୍ଚିବା ଆବଶ୍ୟକ। ନଚେତ୍ ବାହ୍ୟ ରୂପକୁ ଦେଖି ଆକର୍ଷିତ ହୋଇ ଜୀବନ ବଞ୍ଚିଲେ ଜୀବନରେ ବାରମ୍ବାର ଘାତ ପ୍ରତିଘାତ ସହିବାକୁ ହୁଏ।